ଆରେ ମୋ ସ୍ତ୍ରୀକି ଡାକିଲି, କହିଲି ଆଉ ଟିକେ ଯିବା କାଶ୍ମୀର ଆଡ଼େ ବୁଲି ଆସିବା। ହେଲେ ସିଏ କ'ଣ ଖାତିରି କଲା କି ସଫା ସଫା ମୋତେ ମନା କରିଦେଲା, କହିଲା ମୁଁ ଯିବିନି। ଆରେ ମୋ ଅପେକ୍ଷା ତାର କ'ଣ ଏତେ ଘରେ କାମ ଅଛି, କେଜାଣି ମୁଁ ଆସିଲା ପରେ ଯଦି ତା ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ଡକଉଥିବ, ଆରେ କେଜାଣି ଏମିତି ବି ହେଇପାରେ। ହଉ ହଉ ରେ, ଆମେ ଯିବା, ଯାଇକିରି ଟିକେ ବରଫରେ ଗଡ଼ିଆ ଏକୁଟିଆ, ଦେଖିବି କିଏ କୁଆଡ଼େ ନାହାନ୍ତି, ବ୍ୟାଗ୍ ଫ୍ୟାଗ୍ ଚୋରି ପରି କରିଦେବେନି, ଇଆଡ଼େ ବହୁତ ଚୋର ଅଛନ୍ତି ରେ। ହଉ ଦେଖିବା ଯିବା ଟିକେ ଗଡ଼ିଆ ଆଉ। ଆରେ ଆଇଛି ମୁଁ କାଶ୍ମୀରି, ଲାଗୁଛି ମୋତେ ଭାରି ଭାରି, କ'ଣ କରିବି ଜାଣିପାରୁନି, ଭଲ ଲାଗୁଛି ଖାରି ଖାରି, ଏ ଭଲ ଖୁସି ଲାଗୁଛି ବୋଉ, ଏ ବୋଉ ମୋ ମୁଣ୍ଡ ଫୁଣ୍ଡ ସବୁ ପାଟି ଗଲା ରେ, ମୋ ନାକ ଓ ବୋଲୋ କି ଦରଜ ଲାଗୁଛି, ମେଡ଼ିକାଲ ଯିବାକୁ ପଡ଼ିବ ଏଠୁ ଘରକୁ ଗଲେ। ହଉ ଆରେ ଏଇ ଏଇ ପହିଲି ତ ପହିଲି ତ ପହିଲି ତ ପହିଲି ତ ଏଇଟା କେଉଁଟା ରେ, ଏଇ ଏଇ ଏଇଟା କେଉଁଟା ଗୋଟେ ଗୋଡ଼ରେ ଲାଗିଯାଇଛି, ଆରି ଜିକିରୁ ପର ଚାଲି ତ କାଲି ଅଘଟଣ ଘଟୁଛି ରେ, ଏଇଟା କ'ଣ ବି ବାହାରବେ ମୋ ପାଦରେ, ଏଇ ମୁଣ୍ଡ ପଶିଗଲା ରେ। ଆରେ କାଶ୍ମୀରରେ ତ ଭଲ ନାଲିଆ ମାଛ ଅଛନ୍ତି ରେ, ଆକୁ ନେଇ ଫ୍ରାଏ କରି ଖାଇଲେ ହତାନି। ଆରେ ଛୁଆ ମୋତେ ଡରୁଛୁ କି ରେ, ଏଇ ପାଖକୁ କ'ଣ ଆଉଛୁ, ଏଇ ଏଇ ମୋ ନାକକୁ କାମୁଡ଼ିଲା, ତୁ କ'ଣ ମୋ ନାକକୁ କାମୁଡ଼ୁଛୁ। ଆରେ ତତେ ଆଜି ନେଇକିରି ଯଦି କାଟିକି ପୋଡ଼ିକି ଚଟୁଡ଼ି କରିକି ଭାଜିକି ଯଦି ନ ଖାଇକି ମୋ ନା ତିନା ନୁହଁ ଦେଖିବୁ, ରହିଯା ରହିଯା ତତେ ମାରିଦେବି ର, ଏଇ ପୁଣି ପଶିଗଲା ପୁଣି କାମୁଡ଼ିଲା ରେ, ଏଇ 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 ମୋ ନାକକୁ କାଲି ଧରୁଛୁ, ତୋ ବାପା କ'ଣ ତତେ ଶିଖେଇକି ଛାଡ଼ିଛି ତୁ ତିନା ନାକକୁ କାମୁଡ଼ିବୁ ବୋଲି। ଆରେ ଇଏ କ'ଣ ହେଲା କି ରେ, ସବୁ କ'ଣ ଫାଟିଗଲା, ସବୁ ଅଲଗା ଅଲଗା ହେଇଗଲା କି ରେ। ଆରେ ବୋଉ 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 ପହିଲି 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 ରେ ପହିଲି ପହିଲି ପହିଲି, ଆରେ ଇଏ ପହିଲି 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 ତ ଆଉ କେମିତି ସମ୍ଭାଳିଥିବେ, ଆରେ ଇଏ ପୁଣି ଦୁଇ ପିଜି ହେଇଗଲା, ଆରେ ମୁଁ କ'ଣ କରିବି, ଆଗକୁ ଜାଣିପାରୁନି ନା ପଛକୁ ଜାଣିପାରୁନି, ଇଏ ପୁଣି ଚାରି ପିଜି ହେଇଗଲା ରେ, ଗଳି ପଡ଼ିବି ଯଦି ପୁରା ତ ବରଫ ହେଇଯିବି, ଚାଲିଯିବି ସ୍ୱର୍ଗକୁ ଏଇପଟେ ଏଇପଟେ, ସ୍ତ୍ରୀ ମୋର ବି ଦବା ହେଇଯିବ, ଏଇ ଏଇ ଡେଇଁ ଡେଇଁକି ପଳେଇବି ରେ, ଡେଇଁ ଡେଇଁ ଖାଇଛି ରେ ଭାଇ, ଯା ହଉ ମୋ ସ୍ତ୍ରୀ ବି ତୋ ବାବାରୁ ବଚିଗଲା, ଆରେ ବୋଉ ମୋ ନାଙ୍ଗୁଣକୁ କାମୁଡ଼ିଲା ରେ, ଏଇ ତୋ ବାପା ତତେ କ'ଣ ବଦ୍ରା ବି ଚିକେନି, ତୋ ବୋଉ ତତେ କ'ଣ ପାଠ ପଳେଇନି, ଆଲୋ ବୋଉ ଲୋ ଗଳି ପଇଲି ରେ, ଯେଉଁଠି ଆଇଥିଲି ଯେ ପାଣିରେ ଗଳି ପଇଲି ତୁ। ଭାଇମାନେ ଆମ ଚ୍ୟାନେଲକୁ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ଜରୁର କରନ୍ତୁ ହେଲା। ଆଉ ଭାଇମାନେ ଯାହାକୁ ବି ଯେଉଁଠି ମୁଁ ତୁମକୁ ମିଷ୍ଟେକ୍ ଜଣାପଡ଼ୁଛି ତ ମୋତେ କମେଣ୍ଟରେ ଜଣାନ୍ତୁ, ତ ଏମିତି ବ୍ୟାଡ଼ କମେଣ୍ଟ ଦିଅନ୍ତୁନି ହେଲା।